ହଁ ଘନିଆବୁ ଘନିଆବୁ ଆପଣ ଘନ ଘନ ହୁଅନ୍ତୁନି, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି, ଆପଣ ବ୍ୟସ୍ତ ହୁଅନ୍ତୁନି। ଶୁଣ ହଁ ଘନିଆବୁ ଗୋଟେ ସେକେଣ୍ଡ। ବାପା ବୋଉ ଆସୁଛନ୍ତି। ହଁ ବାପା ଆସୁଛନ୍ତି। ସାନ ଭାଇଟା ବି ଆଉଛି। ସାନ ଆସୁଛି। ହଁ ବାରଟା ବି ଅଛି। ହଁ ଟିକେ ମଟନ ଆଣିଲେ ହୁଅନ୍ତାନି। ଏଇ କଥା ବି ଏତେ ତେଲ ମାରି ଏତେ ଟିକେ ଆଣିଲେ ହୁଅନ୍ତା। ଶୁଣ ମୁଁ ଗୋଟେ କାମ କରୁଛି, ମୁଁ ଗେଟ୍ ପାଖକୁ ଆସି ଫୋନ୍ କଲେ ସେଇଠୁ ଆସି ନେଇଯିବ ହେଲା। କଲିଜା ଟିକେ ଆଣିବ। ହଁ କଲିଜା ଟିକେ ଆଣିବ। ଏଇ ଗୋଟେ କଥା ମଟନ ଚଗୁଡ଼ି ଖାଇ ଚତର ଖାଇ ଯେଉଁଦିନଠୁ ମୋ ଘରକୁ ଆସିଲାଣି, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ଯାଉଛି, ଯେତେ ସଞ୍ଚେଇଲେ ବି ରହୁ ନାହିଁ। ମଟନ ଆଣିବ, ମଟନ କିଲୋ 800, ତା ସାଙ୍ଗକୁ ପୁଣି ଆଳୁ 50, ତା ସାଙ୍ଗକୁ ପୁଣି ଅଛି ପିଆଜ ରସୁଣ ଅନ୍ୟ ଅନ୍ୟ ସାମଗ୍ରୀ। ଆଉ ଗୋଟେ କଥା ଛାଡ଼ିଦେଲି, ତାପରେ ଗାଡ଼ିରେ ତେଲ ପଡ଼ିବ, କେଉଁଠୁ ଆସିବ କେଉଁଠୁ ଆସିବ ଏତେ ପଇସା, 1175 ଟଙ୍କା ହେଇଯାଉଛି ଏଇଠି। ସେ 1175 ଟଙ୍କାକୁ ଯଦି ମୁଁ 25 ଟଙ୍କାରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ବିଜୁଳି ଅପାନୁଅ। ମଟନ କୁଆଡ଼େ ଯାଉଛୁ କହିଲୁ? ଆରେ ମୁଁ ମଟନ ପାଇଁ ଯାଉଥିଲି। କୁଆଡ଼େ ଯାଉଛୁ? ବାପା ବୋଉ ଆସିବେ, ଟିକେ ମଟନ ଏଇ ବଜାରରୁ ଆଣିକି ଦେଉଛି। ମଟନ କଥା କହିଲୁ ତୁ? ମଟନ କଥା ହେ କୁଳି କର, କୁଳି କର, ଆରେ ବାନ୍ତି କରେ କରେ, ବାନ୍ତି କରି ପକାରେ। ଆରେ କେଡ଼େ ବଡ଼ ଦିନରେ ତୁ କେଡ଼ିକି ଟିକେ କଥା କହିଲୁ ରେ। କ'ଣ ପାଇଁ କ'ଣ ପାଇଁ? ଆଜି ପୁରା ଚଗଲା ମାଙ୍କର ଚଗୁଲି ଅସାରେ, ଚଗୁଲି ଅସାରେ ଚଗଲା, ତତେ କେତେ କଷ୍ଟ କରି ପାଇଥିଲି ରେ, କେତେ କଷ୍ଟ କରି ପାଇଥିଲି ତତେ ଧନରେ ଚଗୁଲିଆଟାରେ। ଆରେ ଆଜି ତ ବୁଧବାର, ମୁଁ ସେଥିପାଇଁ ଭାବିଲି ମଟନ ଟିକେ ଆଣିଦେଇଥାନ୍ତି, କ'ଣ ଅସୁବିଧା ଆଜି ଆଇଁଷ ହବନି ଘରେ? ଆଜି ଖାଇପାରିବ ନାହିଁ। ଗୋଟେ କାମ କର, ଘରେ ସାଧା କରିଦିଅ ଆଜି, ଏଡ଼େ ବଡ଼ ଯେହେତୁ ଓଷା ଆଉ କିଛି ନାଇଁ। ନାଇଁ ଆଜି ରୋଷେଇ ହେଇପାରିବନି, ଆଜି କଦଳୀ କି ଚୁଡ଼ା ଚକୁଟି କି ଖିଆ ହବ। ହଉ ଦିଅ, ଯେହେତୁ ବୋଉ ଏତେ କଷ୍ଟ କରିଛି ମୋ ପାଇଁ। ଆଉ ସକାଳେ ପଖାଳକୁ ମାଛ ଭଜା ଖାଉଥିଲେ। ହେ ଭଗବାନ, କେଡ଼େ ବଡ଼ ମିଛ କଥା କହୁଛୁ, ହେଲେ ମୁଁ କାଇଁ ଖାଇବାକୁ ଯିବି? ବିଲେଇକି ଟେଷ୍ଟ ଲାଗୁନଥିଲା ବୋଲି ମୁଁ ଟିକେ ଚାଖୁଥିଲି, ମୁଁ କାଇଁ ଖାଇବାକୁ ଯିବି? ଦେଖିଲୁ କେଡ଼େ ବଡ଼ ମିଛ କଥା କହୁଛି, ଆଜି ପୁରା ଚଗଲା ବାକ ଚଗୁଲି ଅସଲ। ବୋଉ ବୋଉ ତୁ ଚୁପ୍ କଲ। ଗୋଟେ କାମ କର, ତମେ ଚୁଡ଼ା କଦଳୀ ଟିକେ କରିଦିଅ ଆଜି, ଆଉ ଗୋଟେ ଦିନ କହିଦିଅ, ନହେଲେ ଆମେ ପରଦିନ କରିବା ମଟନ। ଆଉ ଶୁଣ, ଆରେ ଆରେ ବୋଉ ସିନା ଓଷା କଲା ବୋଲି ତମେ ବାହାଲ। ଏ ଭଗବାନ, କ'ଣ ଆଜି ସତର ଆଇଁଷ ବସିବ? କେମିତି ଆଇଁଷ ବସିବ କେମିତି? ଆଜି ମାନେ ଚଗଲା ବାଙ୍କର ଚଗୁଲି ଓଷା। ହଉ କ'ଣ କ'ଣ ଗାଡ଼ି ନେଇ କୁଆଡ଼େ ଯାଉଛୁ? ମୁଁ ଯାଉଛି ଅଫିସ କାମରେ, ଗୋଟେ କାମ ଅଛି। ହେ ବାବା, 100 ଟଙ୍କାର ତେଲ ପକେଇବୁନୁ, ଆଉ 15 ଟଙ୍କାରେ ପକେଇକି ଯିବୁ ଗାଡ଼ିରେ। ମୁଁ 15 ଟଙ୍କାର ତେଲ ପକେଇବି ବହୁତ? କ'ଣ ପାଇଁ ଏମିତି କଞ୍ଜୁସ ଭଳିଆ ହେଉଛୁ କହିଲୁ? ମଲା ବେଳେ କ'ଣ ପଇସାଟା ଉପରକୁ ନେଇକି ଯିବୁ? ହଁ ମୁଁ ମଲା ବେଳକୁ ନେଇକି ଯିବି, ତୁ ସାଇକେଲ ନେଇକି ଯା। ଆଜି ପୁରା ଚଗଲା ପାଖରେ ଚଗୁଲି ଓଷା, ମୁଁ ସାଇକେଲ ନେଇକି ଯିବି। ଗାଡ଼ି ପୂଜା ହବ, ତୁ ସାଇକେଲ ନେଇକି ଯା। ଏତେ ବାଟ କେମିତି ସାଇକେଲ ନେଇକି ଯିବୁ? ଏକ୍ସାଇଟମେଣ୍ଟ ହେଇଯିବ, ଏକ୍ସାଇଟମେଣ୍ଟ ହବ ସବୁବେଳେ। ଗୋଟେ କଞ୍ଜୁସ ଭଳିଆ ହେଲା, ମୁଁ ମଲା ବେଳକୁ ପଇସା ନେଇକି ଯିବୁ କି? ତୁ ଯାହା କାଇ ପାଟା କରୁଛୁ ଗଲା ହେଲା ବେଳକୁ, ଯା ପୁଅ ଯା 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 ଯା, ସାଇକେଲ ଚଲେଇଲେ ଏକ୍ସାଇଟମେଣ୍ଟ ହବ, ଯା ଯା। ଦେଖିଲ ଆଜ୍ଞା, 1175 ଖର୍ଚ୍ଚ ହେଇଯାଇଥାଟା, 15 ପଛ ସେକ୍ସନ ପୁରା ଅନ୍ଧାର, ଏହାକୁ କୁହନ୍ତି କୌଶଳ। ଯୋଗୋଳି ଖାଇ ବୋହୁକୁ ମଟନ ଖାଇବ, ତତେ ଦାନ୍ତ ନ ଲଗେଇ ଦେଇଛି, ମୋତେ ଚିହ୍ନେଇବୁ ତୁ। ତମେ ଏଇଠି ବସି ଫୋନଟାକୁ ଖୁଚୁ ଖୁଚୁ କରୁଛ, ତମ ବୋଉ ମୋ ମୁଣ୍ଡ ଖୁଚୁ ଖୁଚୁ କରିସାରିଲଣି। ମୁଁ ଖାଲିଟାରେ ବସିଲି ମା, ମୁଁ ଏଠି ବସିକି ମୋ ନଲେଜ ସେୟାର କରି ପ୍ରଭୁରୁ 2 ପଇସା ଇନକମ୍ କରୁଛି। ପ୍ରଭୁ ସେଇଟା କ'ଣ? ଆରେ ଶୁଣ, ପ୍ରୋବୋ ହେଉଛି ଭାରତର ପ୍ରଥମ ଓପନିଅନ୍ ଟ୍ରେଡିଂ ଆପ୍, ଯେଉଁଥିରେ କି ହଁ ଆଉ ନା କହିକି ପଇସା ଇନକମ୍ କରିପାରିବ। ତମେ କେତେ କମେଇଛ? ଆରେ ଦେଖ, ଏବେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର 4th Test ମ୍ୟାଚ୍ ଚାଲିଥିଲା, ମୁଁ ସେଥିରେ ମୋ ଓପିନିଅନ୍ ଦେଇଥିଲି, ଯେଉଁଥିରେ କି ମୋର ବହୁତ ଫାଇଦା ହେଇଥିଲା। ଏବେ ଆଇଫୋନ୍ ଗିଭ୍ ୱେ ଚାଲିଛି,
ଯୋଉଥିରେ 5ଟା ଲକି ୱିନରକୁ ମିଳିବ 15 ପ୍ରୋ ମ୍ୟାକ୍ସ। ସତରେ? ହଁ, ଇଏ ତ ବଢିଆ ଆପ୍ଟା। ଆରେ ଏଥିରେ କ୍ରିକେଟ, କ୍ରିପ୍ଟୋ, ଫାଇନାନ୍ସ, ଏଣ୍ଟରଟେନମେଣ୍ଟ ବହୁତ କାଟାଗୋରି ଅଛି। ଖାଲି ଓପିନିଅନ୍ ଦିଅ, ପଇସା କମାଅ। ଆରେ ଦେଖ, ଏବେ ଇଣ୍ଡିଆ ଆଉ ଇଂଲଣ୍ଡ ଫିଫ୍ଥ ଟେଷ୍ଟ ସିରିଜ ଚାଲିଛି। ଏଥିରେ କ୍ୱେଶ୍ଚିନ୍ ଅଛି, ଇଣ୍ଡିଆ କ'ଣ ଇଂଲଣ୍ଡ ଠାରୁ ଜିତିପାରିବ? ହଁ, ଇଣ୍ଡିଆ ଜିତିବ, ୟେସ୍ କରିଦିଅ। ମୁଁ ୟେସ୍ କରିଦେଲି, ଆଉ କ୍ୱାଣ୍ଟିଟି ସ୍ଲାଇଡର ସାରେ ଇନଭେଷ୍ଟମେଣ୍ଟ ବଢ଼େଇଦେଲି। ଆଉ ଯଦି ଜିତିଯିବା ଆମେ, ଆମକୁ ମିଳିବ ରିଅଲ ମନି। ପଇସା କେମିତି ଉଠିବ? ଆରେ ପାଗଳି, ଫୋନ୍ ପେ, ଗୁଗୁଲ୍ ପେ, ୟୁ ପି ଆଇ ଥ୍ରୁରେ ଅନଲିମିଟେଡ୍ ପଇସା 24x7 ତୁ ଉଠେଇ ପାରିବୁ। ମୋତେ ଆଗରୁ କାହିଁ କହିଲନି ଯେ? ଏବେ ବା କହୁଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ବି ଯଦି ସେଠୁ ଡାଉନଲୋଡ଼୍ କରୁଛନ୍ତି 25 ଟଙ୍କାର ୱେଲକମ୍ ବୋନସ୍ ମିଳିବ। ତାହେଲେ ଡେରି କାହିଁକି, ଡାଉନଲୋଡ଼୍ କରନ୍ତୁ ପ୍ରୋବୋ। ହଁ ବୋ, ଯାଉଛି ଯାଉଛି। ଗଲା, ତମ ବୋଉ ସବୁବେଳେ ମୋ ଜୀବନ ନେଇଯିବ। ମୁଁ କହି ମୋ କଥା ପଚାରିଲେ କହିବ ମୁଁ ଛାତ ଉପରେ ଅଛି। ପୋଡ଼ା ମୁଁ କ'ଣ ହର୍ଲିକ୍ସ ନେଇକି ଆଇଲାଣି? କେତେ ଟଙ୍କା ଏଇ ହର୍ଲିକ୍ସ ହେଇଥିବ କହିଲ, କେତେ ଟଙ୍କା ହେଇଥିବ? ରହିଲୁ ପୋଡ଼ା ମୁଁ, ହଁ ମୁଁ ହର୍ଲିକ୍ସ ଖାଇପାରୁନି, ତୁ ହର୍ଲିକ୍ସ ଖାଇବୁ ହେଲେ, ତୁ ହର୍ଲିକ୍ସ ଖାଇବୁ। ହର୍ଲିକ୍ସ ଖିଆ ଯଦି ନ ବନ୍ଦ କରିଛି, ମୋ ନାଁ ବି ବିଜୁଳି ଅପାନୁଅ। ବର୍ଷା, ଏଇ ଧରିଲ, ଯେଉଁ ଦେହଟା ତମ ଦୁର୍ବଳ ଲାଗୁଥିଲା କହୁଥିଲ, ସନ୍ଧ୍ୟାବେଳେ ଟିକେ କ୍ଷୀର ଗରମ କରି ଏଥିରେ ପିଅ ହେଲା। ଆରେ କ'ଣ ହେଲା? କ'ଣ ଏ ପ୍ରଭୁ, ଚବୁରେ କ'ଣ ହେଲା? କ'ଣ ପିଲୋ ବୋପାଲୋ, ଆରେ କ'ଣ ହେଲା ବୋଉ? ବସି ପଡ଼େ, ବସି ପଡ଼େ, କ'ଣ ହେଲା? କ'ଣ ଆରେ କ'ଣ ହେଲା? ଅଜାକୁ ଡାକେ, ଆଇକି ଡାକେ। ଆରେ ବୋ ବୋ, ପାଣି ମୋ ଜୀବନଟା ପାଣି ପାଣି ଯାଉଥିଲ, ଛାଡ଼ିଗଲା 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 ଲୋ। ଆରେ ବସ ବୋ ବୋ, ପାଣି ପାଣି ମୋର ପଇସା ଖର୍ଚ୍ଚ ହେଇଯିବ, ମୋର 2000 ଟଙ୍କା ଖର୍ଚ୍ଚ ହେଇଯିବ, ମୁଁ ଜମା ଯିବି। କଞ୍ଚୁସ ଗୁଣସ କଶ, ବାପା ଅଲଗା ଜାଗାରେ ବାହାରିଛନ୍ତି, ଯିଏ ପଚାରୁଛି ମତେ କହୁଛି ତମ ବାପା କଣ କରୁଛନ୍ତି, ମୁଁ କହୁଛି ତାମିଲନାଡୁରେ ଅଛନ୍ତି। ଏମିତି ହଉଥିଲା, ସେ ନେତ୍ରୀର ତା ପୁଅ ତାକୁ ହର୍ଲିକ୍ସ ଦେଇଥିଲା, ସେ ଭଲ ହେଇଗଲା। ଟିକେ ହାଉସି ଦିଅ, କଣ ବାବୁ? ମୁଁ ହାଉସିଲେ ହବ ନାହିଁ, ମୁଁ ହର୍ଲିକ୍ସ ଖାଇଲେ ଭଲ ହେଇଯିବ। କଣ ହର୍ଲିକ୍ସ ଖାଇବି? ହର୍ଲିକ୍ସ ବା ଏହା ପାଇଁ ମୁଁ ଆଉ ଗୋଟେ ଆଣିଦେବି ତୋ ପାଇଁ, ମୁଁ ଏଇ ଗୋଟା ଖାଇବି। ସବୁତକ ତମ ବୋଉ ଦେହ ନେଇ ଠୁସି ଦିଅ, ହଁ ସବୁ ଠୁସି ଦିଅ। ତାର ବା ଦେହ ଦେଖ, ତମ ଘରେ ଥିଲି କାଇଁ ତାର ତ କିଛି ହେଲା ନାହିଁ। ତୁ ତ ଫୋନ କାଟିବୁ ଦିନ ସାରା, ଇଲେ ବୋଉ ଲୋ ମତେ ଜାଣିବୁ କରୁଥିଲେ ଘରେ, ଏଟା ବଡ ଘରଟାରେ ମୁଁ ଜାଣି ପାରିଲି ତମ ଘରେ କଣ। ତ ଭାଇକି ଲାଗୁ ଟିକେ କହରେ, ତମ ବୋଉ ଗୋଟେ ଯା କୁହ। ଇଲେ ବୋଉ, ଆରେ ତୋର ଯଦି ଦେହ ଖରାପ ଚାଲୁ ଡାକ୍ତରଖାନା ଯିବା। ନାଇଁ, ମୋର ପଇସା ଖର୍ଚ୍ଚ ହେଇଯିବ, ମୁଁ ମଲା ବୋଉ ରୋଲ କରୁଛି, କାହିଁ ଡାକ୍ତରଖାନା ଯିବ ସିଏ? ମୁଁ ଯାଉଛି, ମୁଁ ମଲା ବେଳକୁ ପଇସା ନେଇକି ଯିବି। ଆରେ କ'ଣ ଘର କାହା, ତମର କେଉଁଥିରେ ଅଭାବ ରହୁଛି ମୁଁ କିଛି ବୁଝିପାରୁନି ତ, ହଁ ତମେ ତ ଖାଇବାକୁ ଦିଆହଉଛି, ପିଇବାକୁ ଦେଉଛି। କି କର୍କଶ ସଂଳାପ, କି ମାରଣାତ୍ମକ ଆକ୍ରମଣ, ଏଇ ଯୋଉ ଚମତ୍କାର ଅଭିନୟ ତମେ ଦୁଇ ଜଣ କରୁଛ, ଯଦି ଖାଲି ଖଣ୍ଡଗିରି ଯାତ୍ରାରେ କରିଥାନ୍ତ, ରାନୀ ପଣ୍ଡା, ଦୈତାରି ପଣ୍ଡା, ବାପି ପଣ୍ଡା ଆସି ଟିଉସନ୍ ହେଇଥାନ୍ତ। କି ଭଳିଆ ଅଭିନୟ ବାବାରେ, ଏଇ ଯୋଉ ଝଗଡ଼ା କରୁଛ ଖାଲି ପେଣ୍ଡାଲ ଉପରେ କରିଥାନ୍ତ, ଟିକେଟ୍ ଗଦେଇ ହେଇଯାଇଥାନ୍ତ, ଚେୟାର ଫୁଲ, ହାଉସ୍ ଫୁଲ, ଲାଜ ଲାଗୁନି, ଘର ଭିତରେ ଗୋଟେ ଯାତ୍ରା ଡେଲି ଚାଲିଛି। ଏପଟେ ଗୋଟେ ଲୋକ ସବୁବେଳେ ଯାଆନ୍ତି, ଆଜି କେହି ଯାଉନାହାନ୍ତି, ଉଟାପିଠି କ'ଣ ହେଇଗଲାଣି? ଆରେ ଚକରା ପୁଅ ଚେମା ବୋଧେ। ଏ ଚେମ, ଆରେ ତୁ ଚକରା ପୁଅ ଚେମତି ହଇରେ ଚେମ, କ'ଣ ହେଲୁଣୁ ଦେଖିଲୁ, କ'ଣ ହେଲୁଣୁ? ଜନ୍ମ ଯେତେବେଳେ ହେଲୁ ଗୋଟେ ଦଶୀ ପକ ଭଳିଆ ହେଇଥିଲୁ, ଲୋକେ କହୁଥିଲେ ତୁ କୁଆଡ଼େ ମରିଯିବୁ, ମା ର କ୍ଷୀର ତ ଟୋପେ ପାଇଲୁନୁ, ସେଇ ବାପ କ୍ଷୀର ଟୋପେ ଟୋପେ ପିଇକି ବଞ୍ଚିଲୁ। ହେଲେ ଚେମ, ଟିକେ ଇଆଡ଼କୁ ଆସେ, ମୋ ଧନଟା ପା, ତୋ ବାପା ଯୋଗୁଣିଖିଆ କହୁଥିଲା ମୋ ଆଗରେ ଆସିକି, କହିଲା ଭାଉଜ ପୁଅଟାକୁ ବାହାଘର କରିବି, ମୁଁ କ'ଣ କରିବି କହିଲୁ ଦେଖିବା? ତୋର ତ ଇଆଡ଼େ ଦେଖୁନି ଅବସ୍ଥା, ଦେଖୁନି ହାଡ଼ ଚାରି ଖଣ୍ଡ ଦେଖାଯାଉଛି, ଗଣି ହେଇଯାଉଛି, 1, 2, 3, 4। ଶୁଣ, ତୁ ହର୍ଲିକ୍ସଟାକୁ ନେ, ରାତିରେ ପଖାଳରେ ଗୁଡ଼େଇକିଆକୁ ଖାଇବୁ, ଗେଫାଇ ଗେଫାଇ ଖାଇବୁ ହେଲା। ପଇସାଟା ଓହୋ, ତୋତେ
ପଇସା କଥା କିଏ କହୁଛି? ଶୁଣୁ, ପଇସା ଶୁଣୁ, ପଇସା ତତେ ମୁଁ ସେମିତି ମାଗୁନାହିଁ। ଆଜି ନେଇଯା, କାଲି କେତେବେଳେ 20 ଟଙ୍କା ଦେଇଦେବୁ, କେତେବେଳେ 10, କେତେବେଳେ 15 ଟଙ୍କା ଦେଇଦେବୁ, କେତେ 30 ଟଙ୍କା ଦେଇଦେବୁ, 40 ଟଙ୍କା ଦେବି, ଏମିତି ଦେଇକି ମୋତେ ଦେଇଦେବୁ। ମୁଁ କ'ଣ ତତେ ମାଗୁଛି? ଯା ଲୋ ମୋ ଦଣ୍ଡା ବାଜା, ଯା ଯା। ହେଇ ଶୁଣୁ, ମୋ ପୁଅ ଯେମିତି ନ ଜାଣେ ହେଲା, କରିଆଟା ବୁଝିଲୁ? ପେଲେଇ ପୁଅ, ତୋ ମା ବୋଧେ ଜନ୍ମ କଲାବେଳକୁ ପୁଷ୍ପା ଫିଲ୍ମ ଦେଖିଥିଲା ନା କ'ଣ? ଶୁଣିଥିଲି କିଏ ପେଲା ରୋଗରେ ପେଲି ହୁଅନ୍ତି, ତୁ ଯୋଗୁଣି ଖିଆ କେଚି ହେଉଛୁ। ଆଉ ଯା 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 ଯା। ବାହାରୁନ ତମେ, ମୋର ତ ଚୁଟି ଗୁଣ୍ଡିଆ ସରିଲା, ଆଉ କ'ଣ କ'ଣ ମାର୍କେଟରୁ ଆସିବ କି? ଶାଢ଼ୀ ଚୁଡ଼ି ତାକୁ ମ୍ୟାଚିଂ କରିକି ଗୋଟେ ହିଲ୍ ଆସିବ, ସାୟା ଆସିବ, ସବୁ ମ୍ୟାଚିଂ କରିକି ବ୍ଲାଉଜ୍ଟା ବି ଆସିବ। ବ୍ଲାଉଜ୍ ତିଆରି କରିବାକୁ ଟାଇମ୍ ନାହିଁ, ଚାଲ ଲେଟ୍ ହେଲାଣି। କିଛି ନାହିଁ ମୋର, ଆଉ କିଛି ନାହିଁ, ସବୁ ସରିଗଲା, ସବୁ ସରିଗଲା ମୋର। ଯେତେ ଧନ ମୁଁ ସଞ୍ଚିଲି, କିଛି ରହୁନାହିଁ। ଗଇତା ଚାଲିଗଲା, ମନ ଦୁଃଖ ନାହିଁ। ପୁଅ ଚାଲିଗଲେ ବି ଭଲ ଦୁଃଖ ନାହିଁ, ହେଲେ ପଇସା ଚାଲିଗଲେ ମୁଁ ବସ ଆଣିକି କ'ଣ ନେଇକି ଯିବି? ମୁଁ ବସ ଆଣିକି କ'ଣ ନେଇକି ଯିବି ଲୋ? ଇଏ କ'ଣ କହିଲାଣି? ଗୋଟେ ସପିଂ କରିବାକୁ ଯିବ, ଶାଢ଼ୀ ଚୁଡ଼ି ସାୟା ବ୍ଲାଉଜ ଅନ୍ୟ ଅନ୍ୟ ସାମଗ୍ରୀ ନାଇଁ। ତ ମାର୍କେଟରୁ ବୋଉକୁ ମୁଁ କହିଦେଉଛି, ବୋଉ ଘରେ ଥାଉ, ଆମେ ଯାଇକି ଆସିବାରେ ସାଙ୍ଗେ ସାଙ୍ଗେ। ଆଉ ହେଲା କ'ଣ ବୋଉ? ମଲା ପରେ ମୁଁ କ'ଣ ନେଇକି ଯିବି? କ'ଣ ନେଇକି ଯିବୁ ମାନେ? ନାଇଁ ମୋର ଦରକାର ନାହିଁ। ଶୁଣୁ, ତୋ ଭାଇକୁ କହିଲେ ଲୁଗାପଟା ବଦଳି ପକେଇବ ରେ, ମୁଁ ଅବଧ ହେଇଯିବ। ଆରେ ମାଇକିନିଆ ମଲା ପରେ ଶୁଣୁ, ତୋ ମାଇକିନିଆ ମରିଗଲେ ନା ମାଇକିନିଆ ପାଇବୁ? ମା ମରିଗଲେ କ'ଣ ଗୋଟେ ମା ପାଇବୁ? ବୋଉ ତୁ କାହିଁ ସେମିତି ହଉଛୁ? କ'ଣ ହେଇଛି? କ'ଣ ଚଢ଼େଇଦେଲାଣି, ବଦଳିଦେଲାଣି। ଯା, ତୁ ଡ୍ୟୁଟି ଯାଇଥିଲ, ଯା। ଡାକ୍ତରକୁ ଡାକିବାନି? କାହିଁ ଡାକ୍ତର? ମୁଁ କ'ଣ ହେଇଛି? ଯା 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 ଯା, ମୁଁ ଦଣ୍ଡବା ଯା। ତୋର କ'ଣ ହେଇଥିଲା? ଛାତିଟା ଖାଲି ଉଠଉଥିଲା ପକଉଥିଲା ପରା। ତୁ ଯା ଯା ଯା, ମୁଁ ଧନଟା ପାଇଁ ସିଏ ଆଇଲାଣି, ସିଏ ତ ଘସା ମରା। ଡାକ୍ତର ପାଖକୁ ଯିବା ଦରକାର ନାହିଁ? ଡାକ୍ତର ପାଖକୁ କାହିଁକି ଯିବି? ମୁଁ ଅସାଡ଼ିକି କ'ଣ ନେଇକି ଯିବି କହିବୁ? ତୁ ଯା ତୁ ଯା। ମୁଁ ଡାକ୍ତର ପାଖକୁ ଯିବି, ଡାକ୍ତର ପାଖକୁ ଯିବି। ନାଇଁ, ଡାକ୍ତର ପାଖକୁ କାହିଁକି ଯିବୁ? ମୋ ବୋହୂ ଅଛି, ମୋ ବୋହୂ ମୋତେ ଟିକେ ଘୋଷା ମରା କରିଦେଲ। ତୁ ଯା ଯା ଶୁଣୁ, ନା ଗାଡ଼ିରେ ଗାଡ଼ି ନେଇକି ଯିବୁନୁ ହେଲା, ସାଇକେଲ ନେଇକି ପଳା, ଏକ୍ସାଇଟମେଣ୍ଟ ହବ। ଯା ଯା, ଏତେ ଜଲ୍ଦି କ'ଣ ମୁଁ ମଶାଣିକି ପଇସା ନେଇକି ଯିବି? ଆହୁରି ଧନ ସଞ୍ଚେଇବାକୁ ପଡ଼ିବ। ଚାଲ ଚାଲ, ମୋତେ ଟିକେ ବୋଲ, ଟିକେ ଚାଲି ଚାଲି ଘସ ମିଳିଦେବୁ, ଚାଲ ଚାଲ ଚାଲ। ମୋ ନାଁଟା କ'ଣ କହିଲ? ବିଜୁଳି। ଯେଉଁଠି ପଡ଼ିବି ଦେବି ଚାଳି, ଆକୁ ଇ କହନ୍ତି କୋଶଳ। Thank you.
ସବୁ ସରିଗଲା ମୋର ସବୁ ସରିଗଲା କେତେ ସହିବି ଆଉ କେତେ ସହିବି ଏ ଭଗବାନ ଆଗରୁ ଗୋଟାଏ ଘରେ ଗୋଟାଏ ପଙ୍ଖା ଲଗେଇଥିଲି ମାସକୁ ଆଉଥିଲା 100 ଟଙ୍କା ବିଲି ଏ ପୋଡ଼ା ବୋଇ ଯେଉଁ ଦିନଠୁ ଆଇଲାଣି ମୋ ପୁଅକୁ ଉଠେ ହିଁ ମତେଇ ଏ ଘରେ ଗୋଟା କ'ଣ ଥଣ୍ଡା ମିଶ୍ରି ଲଗେଇଛି ବରଫ ଭଳିଆ ଲାଗୁଛି ମୁଁ ଯେତେ ବିଚିଣା ହଲେଇ ହଲେଇ ମିଟର ପକଉଛି ଏ ଯୋଗଡ଼ି ଖାଇ ଛତର ଖାଇ ସେତେ ସେ ଥଣ୍ଡା ମେସିନ୍ଟାକୁ ଲଗେଇ ମିଟର ଖାଲି ଉଠଉଛି କେତେ ମୁଁ ଆଉ ଶୋଇବି ଅଛଞ୍ଚା କିଳା ପଛେ ପଟେ ପୋଷିଗଲେ ପଛେ ଆଉ ଶୋଇଯିବି ହେଲେ ଏଭଳିଆ ମୁଁ ଲାଇନ ବିଲ୍ ଦେଇପାରିବି ନାହିଁ ରହଲୋ କେତେ ସେ ଥଣ୍ଡା ମିଶିକି ଲଗେଇକି ଗୋଡ଼ ଉପରେ ଗୋଡ଼ ଥୋଇକି ଯେଉଁ ଶୋଇପଡ଼ୁନୁ କେମିତି ଶୋଇବୁ ମୁଁ ତତେ ଦେଖିବି କ'ଣ ଏତେଥର ଲାଇନ କଟିଯାଉଛି ଶିବ ଭଗବାନ ଚିଡ଼ା ଲାଗିଲାଣି ନାଇଁ ଲୋ ଅପା ଭାରି ଗରମ ଭାରି ଗରମ ତମର ଅଛି ନା ଭଲ ଥଣ୍ଡା ପବନ ହେଉଥିବ ତ ହଉ ମୁଁ ଯାଇ ଦେଖେ କେଉଁଠି କ'ଣ ତମେ କହୁଛ ହଁ ଅପା ଏଇଟା ବା ଗୋଟେ ଅଛି ଯେ ଏଇଟା ଗୋଟେ ହ୍ୟାଣ୍ଡେଲ ମିଳେ ସେଟାକୁ ଉପରକୁ ଅଛି ହଁ ହ୍ୟାଣ୍ଡେଲ ତଳକୁ କରିବି ଗୋଟେ ଥର ମୋଡ଼ିଲି ଆଲୋ ଅପା ଆଲୋ କରେଣ୍ଟ ଆସିଗଲା ନାଇଁ ସିଏ ତ ଘରେ ନାହାନ୍ତି ହଁ ଅପା ତମେ ଟିକେ ରଖ ମୁଁ କଥା ହେଉଛି ଆଜି ସେ ବୁଢ଼ୀକୁ ଯଦି ନାମ ନ ଦେଇଛି ମୋତେ ଚିହ୍ନିବ କୁଆଡ଼େ ଗଲା ଆଜି ଯଦି ବୁଢ଼ୀ ତୁ ନ ମରିଛୁ ମୋତେ କହିବୁ ଆଉ ବନ୍ଦ କରୁଥିବୁ ଲୋ ବୁଢ଼ୀ ବନ୍ଦ କରୁଥିବୁ ଗେଞ୍ଜି ହବା ନହେଲେ ମୋତେ କରେଣ୍ଟ ମାରିବ ଆଜି ବୁଢ଼ୀ ମଲୁ ଆଜି ମଲା ସବୁ ସରିଗଲା ଲୋ ମୋର ସବୁ ସରିଗଲା ଆଉ ଟିପେଲାକୁ ବଳିଲା ଏତିକ ବି ରହିବ ନାହିଁ ଆଉ ମୁଁ ଯେତେ ଏଇଟାକୁ ଉଠେଇ ଦଉଛି ସେ ପୋଡ଼ା ବୋଇ ସେତେ ଆସି ପକେଇ ଦଉଛି ହେଲୋ ଚାଳରେ ବଇଛି ସାରଗୁଡ଼ା ଇଲେକ୍ଟ୍ରି ବିଲ୍ ଆସ ତ ପଛିଆ ମାଗଣା ଆକୁ ମୁଁ ଯେତେ କହିଲି ଯେତେ କହିଲି ମାଲୁ ନାହିଁ ଯେତେ କହିଲି ମାଲୁ ନାହିଁ ଆଲୋକୁ କହିଲି ସେ ଥଣ୍ଡା ମେସିନ୍ଟା ମୋ ପଛପଟେ ପୁରେଇଦେ ବିଲ୍ ଟିକ ସବୁଯାକ ସେଇଠି ରହିବ ସେ ରିଡିଙ୍ଗ ବାଲା ଯେତେବେଳେ ଆଉଛି ମୋ ଗଇତା ଭଳିଆ ମୋତେ ଭାରି ଦେଖି ହସୁଛି ଏଇ ଫ୍ୟାନ୍ ଏଇ ଫ୍ୟାନ୍ ମୁଁ ଚକୁକୁ ଜନ୍ମ କଲାବେଳକୁ ଏଇ ଫ୍ୟାନ୍ ଥାଏ କାହିଁ ମୋତେ ତ ସେତେବେଳେ ଥଣ୍ଡା ପବନ ଦରକାର ପଡ଼ୁନଥିଲା ଆଲୋ ତତେ ଯଦି ଏତେ ଥଣ୍ଡା ଲାଗୁଛି ଗୋଟେ ଓଦା ଗାମୁଛା ଓଦା କରିକି ପେଟରେ ପକେଇ ଶୋଇ ପଡ଼ିଲ ଏତେ ବିଲି ଉଠାଲାଇ ମୁଁ ଶୋଇ ପାରିବିଲି ଲ ରହିଥା ଯଦି ସେ ଲାଇଟ କି ମୋଟି ମୋଟି ତାଣ୍ଟି ନ ଦେଇଛି ତାହେଲେ ମୋତେ କହିବୁ ଆସ ଭାଇ ଚଗଲା ବାବୁ ଘର ବହୁତ ବଢିଆ ବାହାଘରକୁ ତ ଆସିପାରିଲନି ମନ ଭଲ ଲାଗିଲା କ'ଣ କରିବା ଭାଇ ଆସିପାରିଲିନି ଚଗଲା ବାବୁ ଆଉ କ'ଣ ହାଲଚାଲ ହାଲଚାଲ ବହୁତ ବଢିଆ ଆଉ ଆପଣଙ୍କ ବୋଉକୁ ଦେଖିଲି ମା ଖୋଜିବେ ଭାଇ ମାଉସୀ ସୁନା ମୁଣ୍ଡା ମାଉସୀ
କାହିଁ ତୋ ମାଇକକୁ କହୁନୁ ଚାହା ବନେଇଦବ ମାଇକ ହାତରେ ତ ଧରେଇ ଦଉଛୁ ଟୁଣ୍ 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 କରିକି ଗଣି ପକଉଛି ପଇସା ଯୋଗୁଣିଖିଆ ମାଇକ ବୋଲ କରା ପିଟିକି ମାରିଦେବି ମା କୋଳରେ ଯେତେବେଳେ ଗେଜି ହଉଛ ସେତେବେଳକୁ ଦେଖାଯାଉନି ବୋଧେ ସେତେବେଳକୁ ସ୍ତ୍ରୀ ଦେଖାଯାଉନି କୁଆଡ଼େ ବୁଲିଲା ବେଳକୁ କୁଆଡ଼େ ଖାଇଲା ବେଳକୁ ସବୁ ତ ତମ ମା ନେଇକି ତାଙ୍କ କୋଳର ଗେଜି ପକଉଛି ତମ ମାଆକୁ ଯାଇ କୁହ ତମ ମା ଭଲସେ ଚା ବନେଇକି ଦେବେ ଆରେ ଟିକେ ଚାହାଟା ବନେଇଦିଅ ଗୋଟେ ଗେଷ୍ଟ ଆସ ଚାହା ଟିକେ ବନାଅ ନାଇଁ ମୁଁ ବନେଇବି ନାହିଁ ବର୍ଷା ଟିକେ ବନେଇଦିଅ ମୁଁ ବନେଇବି ନାହିଁ ବନେଇବି ନାହିଁ ତୁ କହୁଛୁ କହିଲି ପରା ବନେଇବିନି ବୋଲି ବନେଇଛୁ ନା ସେଇ ବୁଢ଼ି ବନେଇବ ତୁ ବନେଇବୁ ତୁ ବି ବନେଇବ ଇଏ ରଭାଇ ସିଏ କ'ଣ କି ସିଏ ଚିନି ଟିକେ ସର୍ଟେଜ୍ ଅଛି ତ ୱାଇଫ୍ କହିଲା ମୁଁ ଜାଣିନି ମୁଁ ତ ମାସିକିଆ ସଉଦା କରିନି ମୁଁ ଏଇ ଆମ ଘର ପାଖରେ ନିଧି ଯେଉଁ ଦୋକାନ କରିଛି ଜଷ୍ଟ ଦୁଇ ମିନିଟ୍ ଅପେକ୍ଷା କରନ୍ତୁ ମୁଁ ଚାରି ମିନିଟ୍ ଆସୁଛି ଖାଲି ଚା'ଟା ନେଇକି ଆସୁଛି ହେଲା ଡୋଣ୍ଟ ମାଇଣ୍ଡ ନା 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 ଭାଇ ମୁଁ ମାଇଣ୍ଡ କରୁନି ଅଲରେଡ଼ି ମାଇଣ୍ଡ ହିଁ ନାହିଁ ବୋଉ ହୋ ତୋ ମନେ କଣ ଏଇଟା ଘର ନା କଣ ନାଟକ ପଡିଆ କଣଟା ନେଇକି ଯିବ ଗୋଟେ ଗୋଟେ ପାଟି ଖରାପ ରୁହ ଟିକେ ଗୋଟେ ଲୋକ ମାନେ କାହା ଘରେ ଏମିତି ହୁଏ କହିଲ ଗୋଟେ ଧୂମ୍ ଫିଲ୍ମ ଭଳିଆ ବାଇକ୍ରେ ଗୋଡ଼ିଆ ଗୋଡ଼ି ହଉଛ ତମେ ଗୋଟେ ହିତିକ ସନ ଭଗବାନ କଣ ମୁଁ ଘଟି ଯାଉଛି ଘର ଭିତରେ ମୁଁ ନିଜେ ଖାଇ ସାଇଡ୍ କରିଦେବୁ
लाइक करबो ये बुढ़ा बुढ़ा छन्ना कमेंट देबो ये पिता सुने बुढ़ी ये मल्ला बोल को खाली लाइक कमेंट शेयर नहीं की जिबी ला सब्सक्राइब भी मत देबो मु नहीं कर जिबी मु नहीं की जिबी मु नहीं की जिबी मु नहीं की जिबी आला बुढ़ी मु हेलो हाय नमस्कार जदि आपनको हमर ए कॉमेडी भल लागिजे ताले प्लीज हमर चैनल को बहुत सारा भल पाइबा देबे लाइक करिवे शेयर करिवे एंड सब्सक्राइब करिवे एंड केमिति लागिला हमर वीडियो कमेंट माध्यम रे मतम त जणै देबे दया ताकु एवॉइड करिवे कमेंट सिदो अपसर छाडो काई मो लुगा पडा बदलि नि मुल्छे सोफा ड्रेस वडा